ସାଇକେଲ ଷ୍ଟାଣ୍ଡ ପାଲଟିଛି ଶ୍ରେଣୀଗୃହ। କ୍ଲାସରୁମ୍ ବଦଳରେ ସାଇକେଲ ଷ୍ଟାଣ୍ଡରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ତିନି ବର୍ଷ ହେବ ସ୍କୁଲରେ ନାହାନ୍ତି ଗଣିତ, ବିଜ୍ଞାନ ଓ ସଂସ୍କୃତ ଶିକ୍ଷକ। ଚାଉଳ ରଖା ଷ୍ଟୋରୁମ୍ ପାଲଟିଛି ପ୍ରଧାନ ଶିକ୍ଷକଙ୍କ କକ୍ଷ। ଢେଙ୍କାନାଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ନଡ଼ିଆଳି ହାଇସ୍କୁଲ ଖୋଲିଦେଲା 5Tର ଅସଲି ମୁଖା। ଆମ ସ୍କୁଲରେ ଶିକ୍ଷକମାନଙ୍କର ଅଭାବ ଅଛି। ଆମେ ସାଇକେଲ ଷ୍ଟାଣ୍ଡରେ ପାଠ ପଢୁଛୁ। ଆମର ଶ୍ରେଣୀର ଅଭାବ ଅଛି, ଶ୍ରେଣୀଗୃହର ଅଭାବ ଅଛି। ଗଣିତ ବିଜ୍ଞାନ ସାର୍ ନାହାନ୍ତି, ସଂସ୍କୃତ ସାର୍ ବି ନାହାନ୍ତି। ଆମର ପଢ଼ିବାରେ ଅସୁବିଧା ହେଉଛି। ଆଉ ମୁଁ ସରକାରଙ୍କୁ ଏତିକି ନିବେଦନ କରିବି କି ଆମ ସ୍କୁଲକୁ ଶିକ୍ଷକ ଏବଂ ଶ୍ରେଣୀଗୃହର ପ୍ରଦାନ କରିବାକୁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି। ଆମ ସ୍କୁଲରେ ମୁଖ୍ୟତଃ ଶ୍ରେଣୀଗୃହ ନାହିଁ ଏବଂ ଟିଚର୍ ନାହାନ୍ତି। ମୁଖ୍ୟତଃ ସଂସ୍କୃତ, ବିଜ୍ଞାନ ଏବଂ ଗଣିତ ଟିଚର୍ ନାହାନ୍ତି। ଆମର ପ୍ରିଲି ପରୀକ୍ଷା ଏବେ ଆସୁଛି 4 ଅକ୍ଟୋବର। ଆମର କୋର୍ସ କମ୍ପ୍ଲିଟ୍ ହେଇପାରୁନି। ସାର୍ମାନେ ଲାଗିଛନ୍ତି, ଯଥାସାଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ଯାହା ହେଲେ ବି କୋର୍ସ କମ୍ପ୍ଲିଟ୍ ହେଇନି, ଆହୁରି ପଡ଼ିଛି। ମୁଁ ସରକାରଙ୍କୁ ଏତିକି ବିନତି କରୁଛି କି ଆମ ସ୍କୁଲକୁ ଟିଚର୍ ଏବଂ ଶ୍ରେଣୀଗୃହ ପ୍ରଦାନ କଲେ ଆମେ ଚିରପକୃତ ଲାଭ। ସ୍କୁଲରେ 8 ଜଣ ଶିକ୍ଷକଙ୍କ ଷ୍ଟ୍ରେଙ୍ଥ ଥିବାବେଳେ ଅଛନ୍ତି ମାତ୍ର 5 ଜଣ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 2 ଜଣ ଶିକ୍ଷକ ଥିବାବେଳେ ଷଷ୍ଠରୁ ଅଷ୍ଟମ ପଢ଼ାଇବା ପାଇଁ ଜଣେ ବି ନାହାନ୍ତି। ସେହିଭଳି ଭାବରେ ହାଇସ୍କୁଲ ପାଇଁ ଅଛନ୍ତି ମାତ୍ର 5 ଜଣ। ଦୀର୍ଘ ଦିନ ହେବ ଗଣିତ, ବିଜ୍ଞାନ, ସଂସ୍କୃତ ଶିକ୍ଷକ ନାହାନ୍ତି। ଗଣିତ ଶିକ୍ଷକ ଏଠି 3 ଦିନ, ସେଠି 3 ଦିନ କରି ପାଳି ତୁଲାଉଛନ୍ତି। 5T ସ୍କୁଲ ନାଁରେ ଲକ୍ଷାଧିକ ଟଙ୍କାର ଘୋଟାଲା ଓ ଆତ୍ମସାତ ହୋଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦେଖୁଛନ୍ତି ଚାଉଳ ଥୁଆ ହେଉଛି, ଜାଗା ନାହିଁ। ଦ୍ୱିତୀୟ କଥା ହେଲା, ବିଦ୍ୟାଳୟରେ 2021 ମସିହାରୁ CBCET ଶିକ୍ଷକ ନାହିଁ, 2022 ମସିହାରୁ PCM ଶିକ୍ଷକ ନାହିଁ, ଆଉ 2015 ମସିହାରୁ କ୍ଲାସିକାଲ ଟିଚର ନାହିଁ। ହାଇସ୍କୁଲରେ 3 ଜଣ ଶିକ୍ଷକ, ମୁଖ୍ୟ ଶିକ୍ଷକ ନାହାନ୍ତି। ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ପ୍ରାଇମେରୀ ସେକ୍ସନରେ 1ରୁ 5 ଭିତରେ 2 ଜଣ ଶିକ୍ଷକ ଅଛନ୍ତି, କିନ୍ତୁ 6ଷ୍ଠ କ୍ଲାସରୁ 8ମ କ୍ଲାସ ମଧ୍ୟରେ କୌଣସି ଶିକ୍ଷକ ନାହାନ୍ତି। ତେଣୁ ପିଲାମାନଙ୍କର କ୍ଲାସ୍ କରିବା ବହୁତ କଷ୍ଟ, ପିଲାମାନେ ବି ପଢ଼ିପାରୁନାହାନ୍ତି ଠିକ୍ସେ। ଏଠାରେ ପାଠ ପଢ଼ିବା ପାଇଁ ଯଥେଷ୍ଟ କ୍ଲାସ୍ ରୁମ୍ ନାହିଁ, ପିଲାମାନେ ସାଇକେଲ ଷ୍ଟାଣ୍ଡରେ ପାଠ ପଢ଼ିଥାନ୍ତି। ଏଠି ପାଠ ପଢ଼ିବା ପାଇଁ ଟିଚର୍ ମଧ୍ୟ ନାହାନ୍ତି। ଏ ସ୍କୁଲଟି ଆମର 5Tରେ ଯାଉଛି, କିନ୍ତୁ ଅନର୍ଯ୍ୟାପ୍ତ ଟଙ୍କା ଆସିଛି, କିନ୍ତୁ ଏହା ଆଖି ଦୃଷ୍ଟିରେ କାମ କିଛି ହୋଇନାହିଁ। ଦେଖିବାକୁ ଗଲେ ସ୍କୁଲର ପୁରୁଣା କାନ୍ଥକୁ କିଛି ରଙ୍ଗ କରାଯାଇଛି ଏବଂ ଘର ଭିତରେ କିଛି ଟାଇଲ୍ ପଡ଼ିଛି, ଆଉ NRS କାମ ହେଇଛି ପଡ଼ିଆଟା, କିନ୍ତୁ ତାହା ଖାତକମାରୁ ପରିପୂର୍ଣ୍ଣ। କାରଣ ଯଦି କିଛି ଏଇ ଯେଉଁ ଟଙ୍କା ଆସିଥିଲା, କେତେ ଟଙ୍କା ଆସିଥିଲା ଆମେ ତ କହିପାରିବୁନି, ସେସବୁ ଜାଣିଥିବେ ହେଡ଼ମାଷ୍ଟର ଜାଣିଥିବେ, ବିଡ଼ିଓ ଜାଣିଥିବେ, ତାଙ୍କ କର୍ମକର୍ତ୍ତା ଜାଣିଥିବେ। କିନ୍ତୁ ଆମେ ଜାଣିଥିଲୁ କିଛି ପିଲାଙ୍କ ପାଇଁ କିଛି ଘର ହେଇଥାନ୍ତା, ତାହେଲେ ପିଲାମାନେ କିଛି ପାଠ ପଢ଼ିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତେ କିଛି କାମ ହେଇଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସରକାର ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣି 5Tରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ସ୍ଥିତି ହିଁ ବୟାନ କରୁଛି ଶିକ୍ଷା ବ୍ୟବସ୍ଥାର ଅସଲ ରୂପ କେମିତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।